आज आसते आम मनोज भाई को आसते से गाँव को जाते गाँव आज घर आज आंगलोर खाଆନ୍ତୁ आम नहीं आसती मिठा देखो तो लाज किंतु कोटी कोटी भरी सांग मैंने कौन कहबी आ बाहागर हम कौन करेंगे न करेंगे मुझे किसी बुझीपारनी भारी लाज करा इसकी लाज ଲାଜ ନା ଚୋପା ଗିଫ୍ଟ ଖାଉନୁ ବେ तमें खाओ ମୁଁ ଖାଇଛି ଘରୁ ବହୁତ ଖାଇକିନି ଆଇଛି मनोज भाई कौन कह कौन ନାଇଁ ମୁଁ କିଛି କହିବା ପାଇଁ ଚାହିଁ ନାହିଁ ମୁଁ ଆସିଲି ଆଉ ତୁ ମୋ କତିକି ଆସିବୁ ମୁଁ ଦେଖିକି ବହୁତ ଖୁସି ହେଲି ଆଉ ମୋତେ ବହୁତ ଭଲ ଲାଗିଲା ଆଉ ମୋ କତିକି ଆସିଥିବାରୁ ଆଉ ଦର୍ଶକ ମାନେ ଆଉ ମୋ ଭାଇଟା ଗୋଟେ ସପୋର୍ଟ କରନ୍ତୁ ଟିକେ ତା ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ ସବସ୍କ୍ରାଇବ ତୁ ଏଇଗୁରା ଖାଉନୁ ବେ